ମୋର ଭୁଲ କ'ଣ? ଯଦି ଯଦି ତିଆରି ହେବା ଏତେ ହିଁ ବଡ଼ ସମସ୍ୟା, ତାହେଲେ ମୋର ଭଉଣୀ ତାର ସାଙ୍ଗମାନେ ତ ତିଆରି ହେଉଥିଲେ। ଆଉ ଯଦି ମୁଁ ତିଆରି ହେଉଛି ତ କିଏ ମୋତେ ଚିଢ଼େଇବ କାହିଁକି? ଆଉ ସେ ଶବ୍ଦର ଅର୍ଥ କ'ଣ? ମୁଁ ମାଆକୁ ବହୁତ ଥର ପଚାରିଛି, ମା ମୋତେ କହିନି। ମା, ତୁ ମୋତେ କାହିଁକି କହିଲୁନି? ଆଉ ତୁ ତୁ ଏ ସିନ୍ଦୁର କାହିଁକି ପିନ୍ଧିଛୁ? ତୁ ଏ ଚୁଡ଼ି କାହିଁକି ପିନ୍ଧିଛୁ? ସଂସାରେ ନୂଆ ମୁଁ ଆସିଥିଲି, ମନ ନିର୍ମଳ ଜହ୍ନି ଫୁଲ। ତାହେଲେ କହଲୋ କହ ମା, ତୁ ମୋତେ କହ, କରିଥିଲି ମୁଁ ଏ କୋଉ ଭୁଲ? ଭଉଣୀ ସହିତ ଯାଇଥିଲି, ସାଙ୍ଗସାଥି ତାର ଥିଲେ ସେଠି, ମଉଜ ମନେଇ ଆନନ୍ଦରେ ତିଆରି ହେଲେ ସେହି ଚାରୋଟି। ତାଙ୍କ ସହିତ ପଶିଥିଲି, ମୁଁ ମଧ୍ୟ ତିଆରି ହେଇଗଲି। ପଡ଼ିଶା ବାମୁଣ ଆସିଥିଲେ, ସେ ସେଠାରେ ମୋତେ ଦେଖିଲେ, ବହୁତ ମଜା କଲେ। ସେ ପୁଣି ମାଇଚିଆ ବୋଲି ଚିଡ଼େଇଲେ। ଭଉଣୀ ମୋର କାନ୍ଦିଗଲା, ତା ସାଙ୍ଗ ତାହାର ଥଟ୍ଟା କଲେ। ବହୁତ ଆଗରୁ ପଚାରିଛି, ଆଜି ଯାଏଁ ମୋତେ କହିନାହୁଁ ମାଇଚିଆ ଶବ୍ଦର ଅର୍ଥ କ'ଣ? ଆଜି ମୁଁ ଶୁଣିବି, କହ ବୋଉ, ଆଜି ମୁଁ ଶୁଣିବି। ଶୁଣେ ଧନ, ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ଯେତିକି ହେଇପାରିବ ମୁଁ ତୋତେ ଆଜି ବୁଝେଇବି। ତାହେଲେ ଆମ ସମାଜରେ ଦି ଟାଇପ୍ର ଲିଙ୍ଗ ଥାଏ, ଗୋଟେ ହେଉଛି ପୁଲ୍ଲିଙ୍ଗ ଆଉ ଗୋଟେ ସ୍ତ୍ରୀଲିଙ୍ଗ। ହେଲେ ପୁଅମାନେ, ପୁଅ ପିଲାମାନେ ସବୁ ପୁଲ୍ଲିଙ୍ଗରେ ଯାଆନ୍ତି। ବାବା, ଜେଜେ ବାବା, ବଡ଼ ବାବା, ଅଙ୍କଲ, ଏମାନେ ସବୁ ପୁଲ୍ଲିଙ୍ଗ। ଆଉ ମା, ଦିଦି, ଭଉଣୀ, ଜେଜେମା, ଏମାନେ ସବୁ ସ୍ତ୍ରୀଲିଙ୍ଗ। ସେମିତି ଦାଦା ଖୁଡ଼ି, ମାମୁଁ ମାଇଁ, ଭାଇ ଭଉଣୀ, ପୁଅ ଝିଅ, ନର ନାରୀ, ଏମାନେ ସମସ୍ତେ ଏ ଦୁଇଟା ଲିଙ୍ଗ ଭିତରେ ଜନ୍ମ ହେଇଥାନ୍ତି। ତାହେଲେ କିଛି ଜଣ ଥାଆନ୍ତି ଯେଉଁମାନେ ଯେଉଁ ଲିଙ୍ଗରେ ଜନ୍ମ ହୁଅନ୍ତି ତାର ଅଲଗା ଆଚରଣ କରନ୍ତି। ସେମାନେ ପୁଅ ହେଇ ଜନ୍ମ ହେଇଥିଲେ ଝିଅ ଭଳିଆ ହେବେ, ଝିଅ ହେଇ ଜନ୍ମ ହେଇଥିଲେ ପୁଅ ଭଳିଆ ହେବେ। ସେମାନଙ୍କୁ ଏ ସମାଜରେ କିଏ ସ୍ଥାନ ଦଉନି। ସେମାନଙ୍କୁ ମାଇଚିଆ, କିନ୍ନର, ତୃତୀୟ ଲିଙ୍ଗୀ କହିକି ଏ ସମାଜରୁ ଘଉଡ଼ି ଦିଆଯାଏ। ତାଙ୍କୁ କୌଣସି ଜାଗାରେ କାମ ମଧ୍ୟ କରିବାକୁ ମିଳେନି। ସେଥିପାଇଁ ବୋଧେ ଏ ଶବ୍ଦ ଗୁଡ଼ାକ ଖାଲି ଅପମାନ ହେଇକି ରହିଯାଇଛି। ହଉରେ ପୁଅ, ତୁ ସେସବୁ ଭାବେନି, ତୁ କେବେ ମାଇଚିଆ ନୁହଁ। ତୁ ଆ, କିଛି ହେଇନି, ଆ, ସେ ବାମୁଣକୁ ଛାଡ଼ିଦେଦେ, ତୁ ଆ। ଲିଙ୍ଗର କଥା ହେଲା ଯଦି, ଏଥିରେ କାହିଁକି ଭେଦଭାବ? ଏସବୁ କଥାକୁ ଭୁଲି ଯାଇ ତାଙ୍କୁ ମଧ୍ୟ ସ୍ନେହ ଡୋରି ବାନ୍ଧ। ତୁ ହିଁ କହିଦେଲେ ହବ କିରେ? ସମାଜ କେବେଠୁ ମାନିଲାଣି। ତତେ ଏସବୁ ଇଚ୍ଛା ନାହିଁ, କହୁନାହିଁ ମୁଇଁ ସେଥିପାଇଁ। ସମାଜ କଥା ତ ଦୂରେ ଥାଉ, ସମାଜ କେବେଠୁ ମାନିଲାଣି ଦୁଇଲିଙ୍ଗ ମିଶ୍ରିତ ପୁରୁଷକୁ ପରିବାର ମଧ୍ୟ ଘଉଡ଼ାଏ। ନା ରେ ଧନ, ନା, ତୁ ଏସବୁ ଭାବନି। ସେ ବ୍ରାହ୍ମଣର ବୁଦ୍ଧି, ସେ ବ୍ରାହ୍ମଣର ବୁଦ୍ଧି ଭ୍ରଷ୍ଟ ହେଲା। ମୁଁ ଗୋଟେ ବୋଲି ପୁଅ ପାଇବି, ତାକୁ ସେ ଏ କଥା କହିବ, ତା ପାଟିଟି ଆଜି ମୁଁ ଛିଡ଼େଇବି। ହେଲେ ମା, ତୁ ମଧ୍ୟ ସମାଜ ସାଜିଲୁ। ଯଦି ମୁଁ ସତରେ ମାଇଚିଆ ହେଇଥାନ୍ତି, ତୁ ମଧ୍ୟ ମୋତେ ଘଉଡ଼େଇ ଦେଇଥାନ୍ତୁ, ତୁ ମଧ୍ୟ ମୋତେ ତଡ଼ି ଦେଇଥାନ୍ତୁ ଏ ଘରରୁ। ନା ରେ ତନୁ, ନା। କ'ଣ ଏ ଦେହ ଛଡ଼ା ମୋର ଆଉ କିଛି, ମୋର କିଛି ପରିଚୟ ନାହିଁ ମା? କାହିଁକି, କାହିଁକି ସେମାନେ ଆମ ସମାଜରେ ଜନ୍ମ ହେଇକି ଆମ ସମାଜରେ ରହିପାରିବେନି? କାହିଁକି ସେ ଆମ ଭଳି କାମ କରିପାରିବେନି? କାହିଁକି ମା, କାହିଁକି ସେ ଆମଠୁ ଅଲଗା ହେଇ ମରିବେ, କେଜାଣି ସେମାନେ କେମିତି ବଞ୍ଚୁଥିବେ, କେଜାଣି ସେମାନେ କେମିତି ପାଠ ପଢୁଥିବେ। ଏ ଚରିତ୍ର ତ ପ୍ରଶ୍ନ କରିଦେଲା, ତାହେଲେ ଆପଣମାନେ ପ୍ରଶ୍ନ କରନ୍ତୁ କି ସମାଜର ସେ ବର୍ଗ କେମିତି ବଞ୍ଚୁଥିବ, ଯାହାକୁ ଆମେ ନିର୍ଦ୍ଧାରିତ କରିନେ? ଆମେ କିଏ? ଆମେ କିଏ କାହାର ନିର୍ଦ୍ଧାରଣ କରିବାକୁ କି କିଏ ଟ୍ରେନରେ ତାଳି ମାରିବ ଆଉ କିଏ ଟ୍ରେନରେ ଭିକର ପଇସା ଦେବ? କ'ଣ ଏ ପିଲାର ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ କେହି ବି ଦେଇପାରିବ ମୋତେ? କ'ଣ ବାସ୍ତବରେ ଉତ୍ତର ଅଛି? ସେ ସୁଇସାଇଡ୍ କେସେସ୍ର, ସେମାନଙ୍କ ଲିଟରେସି ରେଟ୍ର କ'ଣ କାହା ପାଖରେ ଉତ୍ତର ଅଛି? କ'ଣ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ କାହାର ବି ଧ୍ୟାନ ଅଛି?